ଆପଣ ଜାଣିଛନ୍ତି ଦେଖପାଲି ବ୍ଲକରେ ଗୋଡ଼ାହାଡ଼ ନଦୀ ଆଉ ରାମ ନଦୀ ପ୍ରବାହିତ ହେଉଛି, କିନ୍ତୁ ତାର ଅବାହିକାରେ ଅନେକ ଗାଁ ଅଛି ଯେଉଁ ଗାଁରେ ପାଣିର ଅଭାବ ହେତୁ ସେଠି ଜମି ସାଧାରଣ ଦିନରେ ମଧ୍ୟ ଏବଂ ବର୍ଷା ଦିନେ ମଧ୍ୟ ଚାଷବାସର ଅନେକ ଅସୁବିଧା ହେଉଛି। ତେଣୁ ସେ ଗୋଟେ ଇଣ୍ଟରିମ୍ ଷ୍ଟ୍ରକ୍ଚର୍ ଯଦି କଲେ ପାଣି ସେଠି ରହିବ ଆଉ ସବୁବେଳେ ସେଠି ଦୋ ଫସଲି ଚାଷ ହୋଇପାରିବ। ପ୍ରାୟ 13 ଗାଁ ଆ ଦ୍ୱାରା ବେନିଫିଟେଡ୍ ହେବେ। ସେହି କଥା ସେହି ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ। ବର୍ତ୍ତମାନ ତା'ର ପ୍ରାୟ 80 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବା ପାଇଁ ତାଙ୍କ କଥାବାର୍ତ୍ତାର ପ୍ରତିଶ୍ରୁତି ଜଣାପଡ଼ୁଛି। ମୁଁ ଆଶା କରୁଛି ସିଏ ପ୍ରୋଜେକ୍ଟ ସାଙ୍କ୍ସନ୍ କରିବେ, ଯାହାଦ୍ୱାରା ଆମର ଏ ଇଣ୍ଟରିମ୍ ଷ୍ଟୋରେଜ୍ ଫେସିଲିଟିଟା ହୋଇଗଲେ ଆମର ଚାଷୀକୂଳ ସେ ଅଞ୍ଚଳରେ ଅନେକ ସୁବିଧା ସୁଯୋଗ ପାଇବେ। ପ୍ରାୟ 700 ହେକ୍ଟର ଜମି ଜଳସେଚନ ହେବ। ସାର୍ ଆଜି ଦିଗପଣ୍ଡ ଆଉ କ'ଣ କାର୍ଯ୍ୟକ୍ରମ ଥିଲା? ସାର୍ ନାଇଁ, ଦେଶୀ ଏଇ ଗୋଟେ ପ୍ରୋଜେକ୍ଟ ଥିଲା ଯେଉଁଟା ରାଜ୍ୟ ସରକାର ସହିତ ସିଧାସଳଖ କଥାବାର୍ତ୍ତା ହେବା ଆଉ ଦିଗପଣ୍ଡ ଏନ୍ଏସ୍ରେ ଆମର ବିଡ଼ିଓ ଆମର ଚେୟାରମ୍ୟାନ୍ ସମସ୍ତେ ମିଶିକରି ଗୋଟେ ସୋଲାର ପ୍ଲାଣ୍ଟ ବସାଇଛନ୍ତି, ଯାହାଦ୍ୱାରା ବ୍ଲକ ଅଫିସରେ ଯେଉଁ ପାୱାର ସର୍ଟେଜ୍ ହେଉଥିଲା କିମ୍ବା ପାୱାର ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ସେ ସୋଲାର ଏନର୍ଜି ଦ୍ୱାରା ସିଧାସଳଖ ଭାବେ ବିନା ଖର୍ଚ୍ଚରେ ସମସ୍ତେ ପାୱାର ପାଇପାରିବେ। ନାହିଁ, ଆମର କେତେବେଳେ ରୁରାଲରେ ୱାଟର ସପ୍ଲାଇ ସ୍କିମ୍ ସୋଲାରରେ ହୋଇଛି, ଆହୁରି ପ୍ରାୟ ଯେଉଁ ଗାଁ ଗୁଡ଼ାକ ୱାଟର ସପ୍ଲାଇ ହୋଇପାରିବନି ସେଠି ସୋଲାର ଆମେ କରିପାରିବୁ, ଯେଉଁଠି ଇଲେକ୍ଟ୍ରିସିଟି ବ୍ଲକରେ ଏଇଟା ଫାଷ୍ଟ। କୋଭିଡ଼ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦିଗପଣ୍ଡଙ୍କୁ ଦେଇଛନ୍ତି, ସେ ନିଜେ କହିଲେ ପୁରା କୋଭିଡ଼ ସମୟରେ ଅନେକ ପଇସାର ଦାବି ଥିଲେ ମଧ୍ୟ ଦିଗପଣ୍ଡ ପ୍ରତି ମୋର ହୃଦୟ ଥିବା ହେତୁ ମୁଁ ଏ ଟଙ୍କା ସାଙ୍କ୍ସନ୍ କରିଛି।